ମୋ ସାମ୍ନାରେ ଆପଣମାନେ ଦେଖୁଛନ୍ତି ଏ ଚିକ୍ ଚିକ୍ କରୁଥିବା ଲାଇଟ୍ ଜଳୁଥିବା ଏକ ରେଳ ଷ୍ଟେସନର ମଡ଼େଲ ଆଉ ଏଇ ରେଳ ଷ୍ଟେସନର ମଡ଼େଲ ଆମ ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ଏହି ମଡ଼େଲକୁ ଟିକେ ଭଲ ଭାବରେ ଦେଖନ୍ତୁ ଏ ମଡ଼େଲଟି କିଭଳି ଭାବରେ ତିଆରି କରାଯାଇଛି ଯଦି କହିବା ଏହି ଯେଉଁ ପ୍ରୋଜେକ୍ଟଟି ବର୍ତ୍ତମାନ ଏଇ ଯେଉଁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଯେହେତୁ କି ରାଜଧାନୀ ଭୁବନେଶ୍ୱର ହେବାକୁ ଯାଉଛି ଇଏ ହେଉଛି ତା'ର ରୂପରେଖ କିଭଳି ଭାବରେ ଭୁବନେଶ୍ୱର ରେଳ ଷ୍ଟେସନ କାମରେ ଲାଗିବ ଲୋକଙ୍କ ପାଇଁ ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲ୍ସକୁ କ୍ୟାମେରା ପର୍ସନ ସୁମନ୍ତକୁ କହିବି ଇଏ ହେଉଛି ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ବଦଳିବାକୁ ଯାଉଥିବା ଭୁବନେଶ୍ୱର ରେଳ ଷ୍ଟେସନର ଇଏ ହେଉଛି ମଡ଼େଲ ଏଇଠୁ ଏଇ ଯେଉଁ ଆପଣ ରାସ୍ତା ଦେଖୁଛନ୍ତି ଇଏ ହେଉଛି ମେନ୍ ରୋଡ଼୍ ଏହି ରାସ୍ତା ଦେଇକି ଯାତ୍ରୀ ଏହି ଫ୍ଲାଏଓଭର ଭଳିଆ ଏକ ଯେଉଁ ଛୋଟ ବ୍ରିଜ୍ କରାହେଇଛି ଏହା ଉପରେ ଯାତ୍ରୀ ଯିବେ ସିଧାସଳଖ ଭାବରେ ଯଦି କହିବା ଟ୍ରେନ୍ ତଳେ ଆସିବ ଯାତ୍ରୀମାନେ ଉପରକୁ ଯିବେ ଉପରେ ସେଠି ୱେଟିଂ ହଲ୍ ଯେଉଁ ଛୋଟ ଛୋଟ ବାକ୍ସ ଭଳିଆ ଆପଣ ଯେଉଁ ଘର ଦେଖୁଛନ୍ତି ଛୋଟ ଛୋଟ ବାକ୍ସ ଭଳିଆ ଉଠିକି ରହିଛି ସିଏ ହେଉଛି ୱେଟିଂ ହଲ୍ ସେହି ୱେଟିଂ ହଲ୍ରେ ରହିବେ ଏବଂ ୱେଟିଂ ହଲ୍ରୁ ସିଧାସଳଖ ଭାବରେ ତଳକୁ ଲିଫ୍ଟ ଲାଗିବ ଏକ୍ସକେଲେଟର ଲାଗିବ ତା ତଳକୁ ସିଧାସଳଖ ଭାବରେ ଯେଉଁ ଯାତ୍ରୀମାନେ ରହିଛନ୍ତି ତଳକୁ ଯିବେ ପାଖାପାଖି 1,00,000 ଯାତ୍ରୀ ଯେଉଁମାନେ ରହିଛନ୍ତି ଯିବା ଆସିବା କରିବା ସହିତ ନିଜର ଟ୍ରେନ୍ର ଏଇଠି ଅପେକ୍ଷା କରିବେ ଏଭଳି ଏକ ରୂପରେଖ ବର୍ତ୍ତମାନ କରାଯାଉଛି କାମ ତ୍ୱରିତ ବେଗରେ ଚାଲିଛି ଇଏ ଆମେ ଆପଣଙ୍କୁ ଆମେ ପ୍ରୋଜେକ୍ଟ ମଡ଼େଲଟି ଦେଖାଉଛୁ ଏବଂ ଇଏ ଦେଖନ୍ତୁ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତା ମୁଁ କ୍ୟାମେରା ପର୍ସନ୍କୁ କହିବି ଇଏ ଦେଖନ୍ତୁ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତା ମାଷ୍ଟର କ୍ୟାଣ୍ଟିନ୍ରୁ ଏଇଠୁ ଇଏ ହେଉଛି 2 ଏଣ୍ଟ୍ରି ରହିବ ମାଷ୍ଟର କ୍ୟାଣ୍ଟିନ୍ର ଏଇପଟ ଏଣ୍ଟ୍ରି ଦେଇକି ଜଣେ ଯାତ୍ରୀ ଭିତରକୁ ଯିବ ଏବଂ ଜଣେ ଯାତ୍ରୀ ଭିତରକୁ ଦେଇକି ଉପର ବାଟରେ ସିଧାସଳଖ ଭାବରେ ଇଏ ହେଉଛି ଲବି ଏରିଆ ଏ ଯେଉଁ କାଚ ଘରର ବାକ୍ସ ଭଳିଆ ଆପଣ ଦେଖୁଛନ୍ତି ଇଏ ହେଉଛି ଲବି ଏରିଆ ଲବି ଏରିଆ ବା ୱେଟିଂ ହଲ୍ ଏଇଠି ସବୁ ପ୍ରକାରର ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି ଅତ୍ୟାଧୁନିକ ବ୍ୟବସ୍ଥା ଭିତରେ ଯେଉଁ ରହିଛି ଯାତ୍ରୀ ଜଣକ ନିଜର ସୁବିଧା ନେଇପାରିବେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବେ ସଂରକ୍ଷିତ ଟିକେଟ୍ ତଳ କାଉଣ୍ଟରରେ ହେବ ଟିକେଟ୍ କାଟିବେ ଏଇଠି ୱେଟିଂ ହଲ୍ ମିଡ଼ିଲରେ ରହିଛି ମିଡ଼ିଲରେ ୱେଟିଂ ହଲ୍ ରହିଛି ୱେଟିଂ ହଲ୍ରେ ଅପେକ୍ଷା କରିବେ ଏବଂ ତଳକୁ ଯେଉଁ ରହିଛି ମୁଁ କ୍ୟାମେରା ପର୍ସନ୍କୁ କହିବି ସେପଟର ଭିଜୁଆଲ୍ସ ଦେଖେଇବେ ଏଇ ଯେଉଁ ତଳକୁ ଏଇ ଯେଉଁ ୱେଟିଂ ହଲ୍ ରହିଛି ୟାର ତଳକୁ ଛୋଟ ଛୋଟ ପିଲର କରାଯାଇଛି ଏବଂ ଏହି ପିଲରରେ ତଳ ଯେଉଁ ରହିଛି ତାହା ହେଉଛି ଲିଫ୍ଟ କରାଯିବ ଲିଫ୍ଟରେ ତଳକୁ ଓହ୍ଲାଇବେ ଯାତ୍ରୀ ଏବଂ ଯାତ୍ରୀମାନେ ତଳକୁ ଓହ୍ଲାଇକି ନିଜ ନିଜର ଯେଉଁ ଟ୍ରେନ୍ ଧରିକି ଗନ୍ତବ୍ୟ ସ୍ଥଳକୁ ସେମାନେ ଯାଇପାରିବେ ପାର୍କିଂ ଜୋନ୍ କରାଯାଇଛି ସମସ୍ତ ପ୍ରକାରର ଏଠି ପାର୍କିଂ ଜୋନ୍ କରାଯାଇଛି ପାର୍କିଂ ଜୋନ୍ରେ ଗାଡ଼ିଗୁଡ଼ିକ ରଖିକି ସେମାନେ ଯାଇପାରିବେ ସବୁ ପ୍ରକାରର ବନ୍ଦୋବସ୍ତ କରାଯାଇଛି 2025 ସୁଦ୍ଧା ଏହି ବିଶ୍ୱସ୍ତରୀୟ ରେଳ ଷ୍ଟେସନର କାମ ଶେଷ ହେବାକୁ ଯାଉଛି ଏବଂ ଯଦି କହିବା ଏହି ରେଳ ଷ୍ଟେସନରେ ଯାତ୍ରୀ ରହିବାଠୁ ଆରମ୍ଭ କରିକି ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଯାହା ରହିଛି ଗୋଟେ ଜାଗାକୁ ଆଉ ଗୋଟେ ଯିବା ପାଇଁ ଯାହା ବ୍ୟବସ୍ଥା ରହିଛି ସବୁ କିଛି ଦିଆଯିବ ସିଧା ସମ୍ପୂର୍ଣ୍ଣ ଭାବରେ ଯଦି କହିବା ପୁରା ଏୟାରପୋର୍ଟ ଲୁକ୍ ନେଇଛି ଏହି ରେଳ ଷ୍ଟେସନ ଖୁବ୍ ଶୀଘ୍ର ଏହି ରେଳ ଷ୍ଟେସନର ଯେଉଁ ରହିଛି ନୂଆ ରେଳ ଷ୍ଟେସନର ରୂପରେଖ ବଦଳିଯିବ ପାଖାପାଖି ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ 600 ଯେଉଁ ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ଯେଉଁ ଶ୍ରମିକମାନେ ରହିଛନ୍ତି ସମସ୍ତେ ଏହି କାମକୁ ତ୍ୱରିତ ବେଗରେ ସାରିବା ପାଇଁ ଆଗକୁ ବଢ଼ୁଛନ୍ତି 2025 ସୁଦ୍ଧା ଅର୍ଥାତ୍ 2025 ଅଗଷ୍ଟ ମାସ ସୁଦ୍ଧା ଏହି ରେଳ ଷ୍ଟେସନର କାମ ସରିଯିବ 108 meter ଲମ୍ବା ଏବଂ 68 meter ଚଉଡ଼ାରେ ଏହି ରେଳ ଷ୍ଟେସନକୁ ବର୍ତ୍ତମାନ ତିଆରି କରାଯାଉଛି ବିଭିନ୍ନ କ୍ରେନ୍ ଗୁଡ଼ିକ ଲାଗିଛି କାମ ମଧ୍ୟ କରୁଛନ୍ତି ଆଉ ଇଏ ଦେଖୁଛନ୍ତି ତା'ର ରୂପରେଖ କିଭଳି ଭାବରେ ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନ ବଦଳି ଯାଇକି ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହେବାକୁ ଯାଉଛି ଏବଂ ଲୋକେ ଏହା ପାଇଁ ସବୁ ସୁବିଧା ପାଇପାରିବେ ଯେମିତି ଆପଣମାନେ ଏୟାରପୋର୍ଟରେ ସବୁ ସୁବିଧା ପାଉଥିଲେ ରେଳ ଷ୍ଟେସନକୁ ଆସିଲେ ଆଉ ଆପଣଙ୍କୁ ଲାଗିବ ନାହିଁ କି ଆପଣ କେଉଁଠିକୁ ଆସିଛନ୍ତି ଆପଣଙ୍କୁ ଲାଗିବ ଆପଣ ଏୟାରପୋର୍ଟରେ ଆସିଯାଇଛନ୍ତି ଏବଂ ଏଇଠୁ ଆପଣମାନେ ଆପଣଙ୍କ ଟ୍ରେନ୍ ଧରିକି ଅନ୍ୟ ଜାଗାକୁ ଯାଇପାରିବେ 2025 ସୁଦ୍ଧା ଏସବୁ କାମ ଶେଷ ହେବାକୁ ଯାଉଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତଙ୍କ ସହିତ ସତୃପା ସାମନ୍ତରାୟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ